ପାଇଁ ସଞ୍ଜବତୀ ବଳୁଥିଲେ ସେ ନିଜ ଦୁଃଖ ସୁଖ କାଳିଆ ପାଖରେ ଜଣାଉଥିଲେ। ପୁରୀ ବଡ଼ଦାଣ୍ଡରେ ସଳିତା ବିକ୍ରି କରି ଗୁଜରାଣ ମେଣ୍ଟାଉଥିଲେ ବ୍ରହ୍ମପୁରର ମାମା ବେହେରା। ହେଲେ ତାଙ୍କ ପାଇଁ ସମୟ ଯେ ଏତେ ନିଷ୍ଠୁର ହୋଇଯିବ ସେ କଥା ସେ କେବେ ଚିନ୍ତା ମଧ୍ୟ କରିନଥିଲେ। ଗାଧୋଇବା ପାଇଁ ପୋଖରୀ ଯାଇଥିବା ବେଳେ ପଞ୍ଜରାହାଡ଼ ଭାଙ୍ଗିଗଲା। ତାପରେ ଅର୍ଥାତ୍ 2019 ମସିହାରେ ମାଙ୍କ ସହ ଦେହ ଦେଖାଇବା ପାଇଁ ଭୁବନେଶ୍ୱରସ୍ଥିତ ଏମ୍ସ ଆସିଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ସେଇ ଡାକ୍ତରଖାନା ସମ୍ମୁଖରେ ହିଁ ଦୁର୍ଘଟଣାରେ ମାଙ୍କ ମୃତ୍ୟୁ ହୋଇଗଲା। ଯେଉଁ ମାଙ୍କ ହେପାଜତରେ ସେ ଆସିଥିଲେ ତାଙ୍କୁ ନିଷ୍ଠୁର କାଳ ଛଡ଼ାଇ ନେଲା। ବାପା ତା ପୂର୍ବରୁ ହିଁ ସେମାନଙ୍କୁ ପର କରିଦେଇଥିଲେ। ଏଭଳି ସ୍ଥିତିରେ ମାମାଙ୍କ ଚିକିତ୍ସା କିଏ କରିବ, କେଉଁଠୁ ଟଙ୍କା ଆସିବ, କିଏ ସେବା କରିବ, ଏଭଳି ଗୁଡ଼ାଏ ପ୍ରଶ୍ନ ନେଇ ବଢ଼ିଯାଇଥିଲା ମାମାଙ୍କ ଚିନ୍ତା। ସଞ୍ଜ ବେପାର କରେ ମନ୍ଦିରରେ, ତ ସେଠି କ'ଣ କରିବି କେତେ କଷ୍ଟରେ ଥିଲି। ଆଉ ମୋ ହାଡ଼ ଭାଙ୍ଗିଗଲା ଥିଲେ ମନଟା, ମୋ ମମି ବହୁତ ଟ୍ରାଏ କଲେ ପୁରୀରେ ଟ୍ରିଟମେଣ୍ଟ ପାଇଁକା। ପୁରୀ ମେଡ଼ିକାଲରେ କହିଲେ ତୁମେ ଝିଅକୁ ତୁମେ ବାହାରକୁ କେଉଁଠିକି ନେଇକି ଯାଅ, ଆଉ ବାହାରେ କେଉଁଠି ଟ୍ରିଟମେଣ୍ଟ କରିବ। ତା'ପରେ ଧୀରେ ଧୀରେ ପ୍ରଭୁଙ୍କ ଦୟାରୁ ଭଲ ହେଇ ଆସିଥିଲି। ହେଲେ ମୋ ହାଡ଼ ଝିଅ ଦିନକୁ ଦିନ ବଢ଼ିବାର ଲାଗିଲା, କ'ଣ କରିବୁ। ସେଇଠୁ ଭଗବାନଙ୍କ ଦୟାରୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବାଟ ପାଇଲି। ସମସ୍ତେ କହିଲେ ଏମ୍ସ ଯାଅ, ଏମ୍ସରେ ଭଲ ଡକ୍ଟର ଅଛନ୍ତି, ସେଠୁ ଆମେ ଏମ୍ସ ଆସିଲୁ। ଏବେ ଏବେ ଆପଣଙ୍କର କେତେ ଥର ଅପରେସନ ହେଇଛନ୍ତି? 5 ଥର। କ'ଣ ଅପରେସନ ହେଇଛନ୍ତି? ମେରୁଆଡ଼। ଏବେ କେଉଁଠି ଅଛନ୍ତି? ଏବେ ଏଇଠି ଅଛୁ। କ'ଣ କେମିତି ରହୁଛନ୍ତି? ଖାଇବା ପିଇବା ସବୁ ମାମାଙ୍କ ସମସ୍ୟାର ସମାଧାନ ରାସ୍ତା ନେଇ ଆସିଥିଲା ଏମ୍ସରେ ଥିବା ଅସହାୟ ବ୍ୟକ୍ତିଙ୍କୁ ସହାୟତା ବ୍ୟବସ୍ଥା। ଡାକ୍ତରଖାନା ଆସିବା ବେଳକୁ ତାଙ୍କ ପିଠି ହାଡ଼ ଗୁଣ୍ଡ ହୋଇଯାଇଥିଲା। ସ୍ଥିତି ଏଭଳି ଗୁରୁତର ଥିଲା, ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଥିଲା। ପ୍ରଥମେ ଏମ୍ସର ନିଜସ୍ୱ ପାଣ୍ଠିରୁ 50,000 ଟଙ୍କା ଦିଆଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ସହାୟତା କୋଷରୁ ଆଉ କିଛି ଟଙ୍କା ବ୍ୟବସ୍ଥା ହେଲା। ଏମ୍ସ ଅସ୍ଥିଶଲ୍ୟ ବିଭାଗର ସବୁଠାରୁ ଅଭିଜ୍ଞ ଡାକ୍ତର ଅସ୍ତ୍ରୋପଚାର କଲେ। ସୁସ୍ଥ ନହେବାରୁ 4 ଥର ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା। ଏଥିପାଇଁ 2 ବର୍ଷ ହେଲା ଏଠାରେ ରହିଛନ୍ତି ମାମା। ଘର ନଥିବାରୁ ସେବାଗୃହ ଏବଂ ଖାଇବା ବ୍ୟବସ୍ଥା ମଧ୍ୟ ଏମ୍ସ ପକ୍ଷରୁ କରାଯାଇଛି। ମାମା 2019 ଆମ ପାଖକୁ ଆସିଥିଲେ, ତାଙ୍କର ମାଙ୍କର ଡେଥ୍ ପରେ। ସେଇଠି ଆସିକି ଆମକୁ ରିକ୍ୱେଷ୍ଟ କଲେ କି ସେ ତାଙ୍କ ଟ୍ରିଟମେଣ୍ଟ ଏଇଠି କରାଉଥିଲେ, ତାଙ୍କ ଟ୍ରିଟମେଣ୍ଟ ପାଇଁ ସେ ତାଙ୍କ ମାଙ୍କ ସାଙ୍ଗରେ ଆସିଥିଲେ। ତାଙ୍କ ମାଙ୍କ ସାଙ୍ଗରେ ଆସିଥିଲା ବେଳେ ତାଙ୍କ ମାଙ୍କର ଆମରି ହସ୍ପିଟାଲ ସାମ୍ନାରେ ହିଁ ଆକ୍ସିଡେଣ୍ଟ ହୋଇଗଲା, ଆଉ ସେ ଆମ କାଜୁଆଲିଟିରେ 3 ଦିନ ରହିକି ଚାଲିଯାଇଥିଲେ। ତ ତାପରେ ମାମା ଯେହେତୁ ଆମ ପାଖକୁ ଆସିଲେ, ଆମେ ତାଙ୍କ ଟ୍ରିଟିଂ ଡକ୍ଟରଙ୍କୁ ଭେଟିଲୁ, ତାର କେମିତି ଟ୍ରିଟମେଣ୍ଟ ହେବ କ'ଣ ହେବ ସେ ବିଷୟରେ ଆମେ କଥା ହେଲୁ। ଯେହେତୁ ତାର କେହି ବି ନଥିଲେ, ଆଉ ଆମର ଏମ୍ସ ତରଫରୁ ଗୋଟେ ଆମର ନିଜର ଗୋଟେ ଫଣ୍ଡ ଅଛି, ସେଟାକୁ ଆମେ ପୋର୍ ପେସେଣ୍ଟ ଟ୍ରିଟମେଣ୍ଟ ଫଣ୍ଡ କହୁ। ସେଇ ଫଣ୍ଡ ଜରିଆରେ ଆମେ ପ୍ରତ୍ୟେକ ଲୋକ ପାଇଁ ମିନିମମ 50,000 ଟଙ୍କା ସ୍ୟାଙ୍କ୍ସନ୍ କରାଇଥାଉ। ଆଉ ତାର ଏଇଠି ଆମେ ଅପରେସନ୍ କରାଇଥିଲୁ, ଡକ୍ଟର ଗୁରୁଦୀପ ଦାସ ତାର ଅପରେସନ୍ କରାଇଥିଲେ। 2 ମନ୍ଥସ୍ ପରେ ଡକ୍ଟର ତାକୁ ଡିସଚାର୍ଜ କରାଇଥିଲେ, କିନ୍ତୁ ପୁଣି 15 ଡେଜ୍ ପରେ ତାକୁ ଇନଫେକ୍ସନ୍ ହେଲା, ସେ ଆଉଥରେ ଆସିଲା ଆମ ପାଖକୁ। ଆମେ ତାକୁ ଏଗେନ୍ ତାକୁ ଟ୍ରିଟିଂ ଡକ୍ଟର ଦେଖିଲେ, ଆଉ ସେତେବେଳେ ଯେହେତୁ ବହୁତ ଇନଫେକ୍ସନ୍ ହୋଇଯାଇଥିଲା, ତ ସେତେବେଳକୁ ଗୋଟେ ବଡ଼ ଆମାଉଣ୍ଟ ତାକୁ ଦରକାର ହେଉଥିଲା। ତ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ BSKY ସ୍କିମ୍ ଚାଲିଛି, ସେ ସ୍କିମ୍ଟା ଆମ ହସ୍ପିଟାଲରେ ବି ରନ୍ ହେଉଛି, ତ ସେ ଥ୍ରୁରେ ଆମେ ତା ପାଇଁ କିଛି ପଇସା ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ଆଣିଥିଲୁ, ଆଉ ସେ ପଇସାରେ ସେ ଟ୍ରିଟମେଣ୍ଟ ହୋଇଥିଲା। ମାମା ବେହେରା, ଯାହାର ବୟସ ପ୍ରାୟ 24-25 ବର୍ଷ ହେବ, ସେ ଆମ ପାଖକୁ 2019 ଆସିଥିଲା ତାର କାଇଫୋସିସ୍ ଟ୍ରିଟମେଣ୍ଟ ହେବା ପାଇଁ। ଷ୍ଟଣ୍ଟେଡ୍ ଗ୍ରୋଥ୍ ବି ଥିଲା। ଆମେ ତାକୁ ପ୍ରାୟ 4-5 ଥର ଆଡ଼ମିସନ୍ ଏଠି କଲୁ, 3 ଥର ଅର୍ଥୋପେଡ଼ିକ୍ସରେ ଆଉ 2 ଥର ପ୍ଲାଷ୍ଟିକ୍ ସର୍ଜରୀରେ। ସିନ୍ସ 2 ବର୍ଷ ହେଲାଣି ତା'ର ଚିକିତ୍ସା ଚାଲିଛି, ଆଉ ତା'ର ଯାବତୀୟ ଯେଉଁ ଖର୍ଚ୍ଚ ରହିବା, ଖାଇବା, ଯେଉଁ ଅପରେସନ୍ ଚାର୍ଜେସ୍ ବା ଇମ୍ପ୍ଲାଣ୍ଟ ଯେଉଁ ଲାଗିବ କି ଔଷଧ, ସବୁ ଏମ୍ସ ବହନ କରୁଛି।
ଏଇଟା ଗୋଟିଏ ମାମା କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଅନେକ ଗୁଡ଼ାଏ ରୋଗୀଙ୍କୁ ବି ଆମେ ଯେଉଁମାନେ ଯାହାର ନିରାଶ୍ରୟ ଅଛନ୍ତି, ଯାହାର କେହି ନାହାନ୍ତି, ଆଉ ଆମେ ତାଙ୍କୁ ସାହାଯ୍ୟ କରୁଛୁ। ଏମ୍ ତରଫରୁ ଆମର ଯେଉଁ ବଢ଼ିଆ MSSO ଟିମ୍ ଅଛନ୍ତି, ସେମାନଙ୍କ ଆପ୍ରାଣ ଉଦ୍ୟମରେ ମାମା ବେହେରା ଯେଉଁ ଆଜି ଏଠି ଠିଆ ହୋଇଛି, ସେଥିପାଇଁ ସେମାନଙ୍କର ଯେଉଁ ସହଯୋଗ ଆଉ ଆମର ଡାକ୍ତରମାନଙ୍କ ପ୍ରଚେଷ୍ଟା, ତା ଯୋଗୁଁ ଏଇଟା ସମ୍ଭବପର ହୋଇଛି। ଆପଣ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଏହା ଭଳିଆ ଯେଉଁ କେସ୍ ବି ଆପଣ ପାଆନ୍ତୁ, ନେଇ ଆସନ୍ତୁ, ଆମେ ତା'ର ଚିକିତ୍ସା କରିବୁ ବିନା ଖର୍ଚ୍ଚ। ଏକ ବର୍ଷ ପର୍ଯ୍ୟନ୍ତ ଚିକିତ୍ସା ସହିତ ବିଶ୍ରାମ ନେଲେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି ଆଶା ରଖିଛନ୍ତି ମାମା। ଏତେ କଷ୍ଟ ଯନ୍ତ୍ରଣା ମଧ୍ୟରେ ଆତ୍ମବଳ ହରାଇ ନାହାନ୍ତି ସେ, ଦୃଢ଼ ଇଚ୍ଛାଶକ୍ତି ରହିଛି ତାଙ୍କର। ପୁରୀ ବଡ଼ଦାଣ୍ଡରେ ଚାହା ଦୋକାନ କରି ସ୍ୱାବଲମ୍ବୀ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି ମାମା। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।